ହେ ମୋର ଶତ୍ରୁବର୍ଗ ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନ ରବିନାରାୟଣର ଅଦୂରର କୋଟି କୋଟି ବିନମ୍ର ପ୍ରଣାମ। ଆପଣମାନଙ୍କୁ ଗୋଟିଏ ଘର ଉପକାର ଉପକାର ସମ୍ବନ୍ଧରେ ଆଜି କହିବା ପାଇଁ ଚାହୁଁଛି। ତେବେ ଘର ଚଳଣି ମଧ୍ୟରେ ଆମର ଯେଉଁ ପଶୁଜନ୍ତୁ ଆମେ ସବୁ ରଖିଛେ, ସେ ପଶୁଜନ୍ତୁମାନେ ବେଳେବେଳେ ସାହୁକାରର ବୋଲ ନ ମାନି ଇଆଡ଼େ ସିଆଡ଼େ ଚାଲିଯାଆନ୍ତି। ଆମକୁ ଖୋଜି ଖୋଜି ଅସହ୍ୟ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। କିନ୍ତୁ ଆମର ଏମିତି ଗୋଟିଏ ଉପଚାର ଅଛି, ଆପଣ ଯଦି ସେଇ ସୂକ୍ଷ୍ମ ଉପଚାରଟି ବିଶ୍ୱାସ ସହକାରେ ଯଦି ଆପଣ କର୍ମକ୍ଷେତ୍ରରେ ଲଗାଇ ଦେଖନ୍ତୁ, ପଶୁଜନ୍ତୁ ଆମର ପଛେ ପଛେ ବୁଲୁଥିବେ, ଆମର ଆଜ୍ଞାଧୀନ ହୋଇ ରହିଯିବେ। ଆପଣ କ'ଣ କରିବେ ନା, ରବିବାର ଦିନ ଅସ୍ୱସ୍ଥ ମଲାଙ୍ଗ ଖଣ୍ଡେ ସଂଗ୍ରହ କରନ୍ତୁ। ରବିବାର ଦିନ ଅସ୍ୱସ୍ଥ ମଲାଙ୍ଗ ଖଣ୍ଡେ, ଯିଏକି ଆପଣମାନେ ତାକୁ ସସମ୍ମାନେ ଆବାହନ କରି ଆଣି ସେହି ପଶୁଜନ୍ତୁକୁ ଆପଣ ଯେକୌଣସି ଉପାୟରେ ଘାସ ମଧ୍ୟରେ, କୁଣ୍ଡା ମଧ୍ୟରେ, ଯେକୌଣସି ଉପାୟରେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ସେ ଅସ୍ୱସ୍ଥ ମଲାଗ ସେଇ ପଶୁଜନ୍ତୁକୁ ଖାଇବାକୁ ଦିଅନ୍ତି, ଆପଣମାନଙ୍କର ଯିଏକି ସବୁଦିନ ପାଇଁ ସେ ଆଜ୍ଞାଧୀନ ହୋଇ ବୋଲମାନି ଚାଲିବେ। ତେଣୁ ଆପଣମାନଙ୍କୁ ଗୋଟିଏ ସହଜ ଉପଚାର ମୁଁ କହିଲି, ଆପଣମାନେ ନିଜେ କେବଳ କର୍ମକ୍ଷେତ୍ରରେ ଲଗାଇ ଦେଖନ୍ତୁ। ଯଦି କର୍ମକ୍ଷେତ୍ରରେ ଆପଣମାନଙ୍କର ପ୍ରକୃତରେ କର୍ମରେ ମୋ କଥା ଲାଗିଥାଏ, ଆପଣମାନେ ଏ ଅକିଞ୍ଚନ ରବିନାରାୟଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହିଁ ରହୁଛି। ନମସ୍କାର।